ଆସିବ ପୁରା କିଟ୍ସରେ ଭର୍ତ୍ତି। ମାନେ ଆପଣ ବିଶ୍ୱାସ କରିପାରିବେନି, ଦିନେ ଟାଇମ୍ ଥିଲା କି ଏସବୁ ଦୋକାନ, ଏସବୁ ସପ୍, କଫି ବଗେରା ମାନେ କିଛି ବି ଏଇଯାକ ନଥିଲା। ଗୋଟେ ଥିଲା କେବଳ ବାଙ୍ଗଲୋର ଏକ୍ସପ୍ରେସ୍। ଆଉ ବର୍ତ୍ତମାନ ଟାଇମ୍ରେ ତ ପୁରା ଏପଟେ ଫୁଲ୍। ଏଇଭଳି ଲୋକଙ୍କ ପାଇଁ ଆକ୍ସିଡେଣ୍ଟଟା ହୁଏ। କିଛି ଜଣା ନାହିଁ, ବୁଝା ନାହିଁ, ଫଟିକିନା ସଟିକିନା ଆସିକି କାଟିଦେବେ। ଆରେ ଭାଇ ଦେଖ ତ କିଏ ଯାଉଛି କି କ'ଣ, ନା ସେଇଟା ବି ସେ ଦେଖିବେନି। କ'ଣ କହିବ ଭାଇ, ଭୁବନେଶ୍ୱର ତ ସ୍ମାର୍ଟ ସିଟି ଆଉ। ବର୍ତ୍ତମାନ ଏଇଟା ହେଲା ପଟରଗାଡ଼ିଆ ରୋଡ଼, ଯେଉଁଟାକି ଆପଣ ସନ୍ଧ୍ୟା ଆସିକି ଆରାମରେ ବୁଲିପାରିବେ। এই ରୋଡ଼ରେ ମାନେ ତୁମେ ସନ୍ଧ୍ୟା ଟାଇମ୍ରେ ଆସିବ ପୁରା କିଟ୍ସରେ ଭର୍ତ୍ତି। ମାନେ ଆପଣ ବିଶ୍ୱାସ କରିପାରିବେନି, ଦିନେ ଟାଇମ୍ ଥିଲା କି ଏସବୁ ଦୋକାନ, ଏସବୁ ସପ୍, କଫି ବଗେରା ମାନେ କିଛି ବି ଏଇଯାକ ନଥିଲା। ଗୋଟେ ଥିଲା କେବଳ ବାଙ୍ଗଲୋର ଏକ୍ସପ୍ରେସ୍। ଆଉ ବର୍ତ୍ତମାନ ଟାଇମ୍ରେ ତ ପୁରା ଏପଟେ ଫୁଲ୍। ଏଇଭଳି ଲୋକଙ୍କ ପାଇଁ ଆକ୍ସିଡେଣ୍ଟଟା ହୁଏ। କିଛି ଜଣା ନାହିଁ, ବୁଝା ନାହିଁ, ଫଟିକିନା ସଟିକିନା ଆସିକି କାଟିଦେବେ। ଆରେ ଭାଇ ଦେଖ ତ କିଏ ଯାଉଛି କି କ'ଣ, ନା ସେଇଟା ବି ସେ ଦେଖିବେନି। କ'ଣ କହିବ ଭାଇ, ଭୁବନେଶ୍ୱର ତ ସ୍ମାର୍ଟ ସିଟି ଆଉ। ଯେଉଁ ରେଟ୍ରେ ହେଉଛି ମୁଣ୍ଡ ଖରାପ ଖରାପ। ଭାଇ ଖରାରେ ଯେଉଁ ଟ୍ରାଫିକ୍ ମାନେ କୁହନି, ଯେଉଁ ଭଳିଆ ଲାଗୁଛି ମାନେ ବିଶ୍ୱାସ କରିପାରିବନି। ମାନେ 100 କିଲୋମିଟର ଯିବାକୁ ଯେତିକି କଷ୍ଟ ନୁହେଁ, ଟ୍ରାଫିକ୍ରେ ଗାଣ୍ଡି ପଟେଇକି ଠିଆ ହେବା ତାଠୁ ଆହୁରି ବଡ଼ କଷ୍ଟ। ଯାହା ହଉ ଲାଇନ୍ଟା ଦେଇଥିଲା। ଆଗରେ ଗୋଟେ ଚେକିଂ ହୁଏ, ମାନେ ଆଗରେ ପୋଲିସ ମାନେ ବେଳେବେଳେ ଠିଆ ହେଇଯାଆନ୍ତି ଗାଡ଼ି ଧରିବାକୁ।
ଆଉ କିଛି ସମସ୍ୟା ନାହିଁ ନା। ତ ସେ ଅନେଇଥିବେ କେଉଁ ପିଲାଟା କେଉଁ ଲୋକଟା ହେଲମେଟ୍ ପିନ୍ଧିକି ଆସୁନି। ଦେଖ ମୁଁ କହୁଥିଲି ନା ବିନା ହେଲମେଟ୍ରେ ଆସିବ ଫାଇନ୍ ପଡ଼ିବାଟା ସମସ୍ୟା। ପୁଅମାନଙ୍କ ଜୀବନ ଏତେ ସହଜ ନୁହେଁ ଭାଇ, କଷ୍ଟ, ବହୁତ କଷ୍ଟରେ ଭରି ରହିଛି। କ'ଣ କରିବା ଛାଡ଼, ଯେମିତି ଅଛି ସେମିତି କର୍ମକୁ ଆଇ ଥିଙ୍କ ରଖିଲେ ମୁଁ ଜାଣିବାରେ ଭଲ। କ'ଣ ଏ ଖଣ୍ଡଗିରି ଦେଇ ଛାଡ଼ୁଛନ୍ତି? ଦେଖିବା ଯାଇ ହେବ ନା ନାହିଁ। ଯଦି ଯାଇ ହେବ ଦେନ୍ ଭଲ କଥା, ଆଉ ତ ନହେଲେ ଯାଇ ହେବ ଖାଲି ୟୁଟର୍ନ ନେଇ ରିଟର୍ନ ନେଇଯିବା। ଭାଇ ଏଇଟା ହେଲା ଖଣ୍ଡଗିରି, ଭୁବନେଶ୍ୱରର ମାନେ ବହୁତ ଗୋଟେ ଭଲ ପ୍ଲେସ୍। ଯଦି ଆପଣ କେବେ ଆସୁଛନ୍ତି ଦେନ୍ ଖଣ୍ଡଗିରି ଏପଟ ସାଇଡ଼୍ଟା ଆପଣଙ୍କୁ ମିଳିଯିବ ଫ୍ରିରେ ବୁଲିବାକୁ। ଏପଟ ସାଇଡ଼୍ଟା ମିଳିଯିବ, ଏପଟ ସାଇଡ଼୍ଟା ଆପଣଙ୍କୁ ପେଡ୍ କରିକି ଯିବାକୁ ପଡ଼ିବ। ହୁଏତ ମୁଁ ଆଉ ଥରେ ଭିଡ଼ିଓ ଆଣିପାରେ, ଯଦି ହେବ ତ ମୁଁ ସିଓର ଆଉ ଥରେ ଭିଡ଼ିଓ ଆଣିବି ଖଣ୍ଡଗିରିର। ବଟ୍ ଏବେ ତ ଖରା ପାଇଁ ଲୋକ ବହୁତ କମ୍ ଆସୁଛନ୍ତି। ଆରେ ୟାର ଫୋନ୍ଟା ବି ମୋତେ ହ୍ୟାଲୋ ମାମୁଁ, ଖଣ୍ଡଗିରି ଛକ। ନାଇଁ ଛକରୁ ସିଧା ଯିବି ନା କୁଆଡ଼େ? ହଁ ହଁ ଆଚ୍ଛା ଆଚ୍ଛା ହଁ ହଁ ହଉ ହଉ ମୁଁ ଦେଖୁଛି ଆମର ରୋଡ଼ରେ ଟ୍ରାଫିକ୍ ପଳେଇଲା। ଭାଇ ଦୁନିଆ କେଉଁ ପଟେ, ମୁଁ ତ ଏଇପଟେ। ସରି ଭାଇ, ଫୋନ୍ଟା ଧରିବାକୁ ପଡ଼ୁଛି। ଏଇଟା ତ ଧରିବା କଥା ନୁହେଁ, ଯେହେତୁ ଆମେ ରାଇଡ଼୍ କରୁଛେ କି କ'ଣ କରୁଛେ ତ ଫୋନ୍ ଧରିବା କଥା ନୁହେଁ। ତ ଫିର୍ କ'ଣ କରିବା, ଫିର୍ ବି ତ କଲ୍ଟା ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ତ ମୋ ଫୋନ୍ଟା ଲେଫ୍ଟ ହ୍ୟାଣ୍ଡରେ ଧରି ପକେଇଲି, ନହେଲେ ମୋର ସେମିତି କିଛି ଧରିବାର ମୋଟିଭ୍ ନଥିଲା। ଚାଲନ୍ତୁ ଯିବା, ବର୍ତ୍ତମାନ ମାମୁଁଙ୍କୁ ପିକଅପ୍ କରିବା। ଦେନ୍ ମାମୁଁଙ୍କୁ ପିକଅପ୍ କଲା ପରେ ଦେନ୍ ଆମେ ବାହାରିଯିବା ନୟାଗଡ଼। What's up guys, welcome back to my channel। ବର୍ତ୍ତମାନ ପୁଣି ଆମେ ବାହାରି ଯାଇଛୁ, ବର୍ତ୍ତମାନ ମୁଁ ନୟାଗଡ଼ ଯାଉଛି। କିଟ୍ ୟୁନିଭର୍ସିଟିରୁ ଜଷ୍ଟ ବାହାର ପଡ଼ିଲି, ବର୍ତ୍ତମାନ କିମ୍ସ କ୍ରସ୍ କରିବି। ଖରା ପ୍ରବଳ ଭାଇ, ଯାହା କହିଲ କୁହ, ସବୁଦିନ ଠିକ୍ ଅଛି କିନ୍ତୁ ମାନେ ମୋ ହିସାବରେ ଖରା ଦିନଟା ମୋ ପାଇଁ ବେଷ୍ଟ ନୁହେଁ। କାହିଁକି ନା ବର୍ଷା ଦିନେ ବର୍ଷା ହେଲେ ବି ହଁ ଟିକେ ହିଚକିଚ ଲାଗିବ, କିନ୍ତୁ ଏତେବେଳେ ଯୁଆଡ଼େ ନାହିଁ ସିଏ ଯାଇପାରିବ। କିନ୍ତୁ